କଟକ ବଡ଼ମ୍ବାରେ ଏମିତି ଏକ ଶିବ ମନ୍ଦିର ଅଛି ଯେଉଁଠି ଭଗବାନ ସ୍ୱୟଂ ଶିବ ବା ମହାଦେବ ପୂଜା ପାଆନ୍ତି। ହେଲେ ଏଠାରେ ପୂଜା ପାଉଥିବା ମହାଦେବଙ୍କ ଉପରେ କୌଣସି ଛାତ ବା ମନ୍ଦିର ନାହିଁ। ଭୀଷଣ ଖରାରେ ରହୁଛନ୍ତି ପ୍ରଭୁ ମହାଦେବ, ଏଣୁ ଏଠାରେ ମହାଦେବଙ୍କର ନାଁ ରହିଛି ଖରାଖିଆ ମହାଦେବ। ବିଶ୍ୱାସ ଅଛି ପ୍ରଭୁଙ୍କୁ ଡାକିଲେ ଓ କରନ୍ତି। ତେବେ ହିଁ ମନ୍ଦିର ବଡ଼ମ୍ବା ବ୍ଲକ ଗୋପପୁର ନିକଟରେ ଥିବା ବଡ଼ କମ୍ବିଲୋ ଗାଁରେ ଅବସ୍ଥିତ। ଏଠି ସହର ସହରୁଣୀ କନ୍ଧ କନ୍ଧୁଣୀରେ ସବୁ ଟୁଙ୍ଗା କଡ଼ବା ଖୋଳନ୍ତି, ଆଳୁ ଖୋଳିଲେ ସେ ଖୋଳିଲା ବେଳେ ଆଉ ଅସ୍ତ୍ର ବାଜିଲା, ଖଣନ୍ତି ଅସ୍ତ୍ର ବାହାରିଲା, ଯେମିତି ରୁଧିର ବାହାରିଲା, ରୁଧିର ଯେମିତି ବାହାରିଲା ଆଉ ସେଠୁ ଗାଁରେ ନେଇକି ଯାଇକି ଜଣେଇଲେ, ଗାଁରେ ଜଣେଇଲେ ସବୁଆଡ଼େ ହୁରି ହେଲା ଯେମିତି ଚାରିଆଡ଼େ। ସେଠୁ ରଜାଙ୍କୁ ଜଣେଇଲେ ଆଉ କ'ଣ, ରଜା ଆସିକି ଏଠି ସ୍ଥାପିତ କରିକି ରଜାଙ୍କୁ କହିଥିଲେ, ସେମାନେ କହିଥିବେ, ଆସି ଏଠି ପୂଜା କଲେ, ପୂଜା କରିକି ତାଙ୍କ ପାଇଁ ଜମି ଜମା ସବୁ କରିଦେଇକି ଏଠି ଯାଇଛନ୍ତି, କହିଲେ ମୁଁ ଖରାଖିଆ ମହାଦେବ। କିମ୍ବଦନ୍ତୀ କହେ ଅନେକ ବର୍ଷ ପୂର୍ବର କଥା, ଏହି ବଡ଼ମ୍ବା ବଡ଼ କମ୍ବିଲୋ ଅଞ୍ଚଳରେ ଅନେକ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଥିଲେ। ସେତେବେଳେ ସେମାନେ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରୁଥିଲେ। ଯେହେତୁ ସେ ଚଳନ୍ତି ଇଷ୍ଟ, ଦେବାଧିପତି ଦେବଙ୍କ ଅଧିପତି, ସେ ଚଳନ୍ତି ଇଷ୍ଟ, ଯିଏ ଯାହା ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସନ୍ତି ଗରିବଙ୍କୁ ସେ ନିହାତି ସହାୟ ହୁଅନ୍ତି, ଚଳନ୍ତି ଦେବତା ସିଏ। ସେ ଖରାଖିଆ ମହାଦେବ ସେ ହେଉଛନ୍ତି କପିଳେଶ୍ୱର ରୂପେ ନାମିତ ପରିଚିତ, ଯେ ଯିଏ ଯାହାର ମନସ୍କାମନା ପୂର୍ଣ୍ଣ କରିବା ପାଇଁକା ବାହାଘର ହେଉ ବ୍ରତଘର ହେଉ ଯେକୌଣସି କାର୍ଯ୍ୟ ସୁଚାରୁ ରୂପେ କରିବାକୁ ହେଲେ ତାଙ୍କୁ ଗୁଆ ଲଗାଇକି କାମ କରନ୍ତି ଆଉ। ତେବେ ବିଭିନ୍ନ ପ୍ରକାରର ମାଟିଜାତ ଦ୍ରବ୍ୟ ସଂଗ୍ରହ କରି ଭକ୍ଷଣ କରି ଖାଦ୍ୟ ରୂପେ ଗ୍ରହଣ କରୁଥିଲେ ଏଠାକାର ଆଦିବାସୀ ପରିବାର। ତେବେ ଗୋଟିଏ ଥର ମାଟି ଖୋଳୁଥିବା ବେଳେ ଲୁହା ଅସ୍ତ୍ରଟି ଏହି ଶିବଙ୍କର ଲିଙ୍ଗରେ ବାଜିଥିଲା, ଯାହାକି ସେହି ଜାଗାରେ କ୍ଷତ ହୋଇ ରକ୍ତ ପ୍ରବାହ ହୋଇଥିଲା। ପରେ ବଡ଼ମ୍ବା ରାଜାଙ୍କୁ ଖବର ଦିଆଯାଇଥିଲା, ରାଜା ଆସି ଦେଖିବା ପରେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଥିଲେ। ତେବେ ପରେ ରାଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା, ମୋର ନାଁ ଖରାଖିଆ ମହାଦେବ ଏବଂ ମୋର ମୁଣ୍ଡ ଉପରେ କୌଣସି ପ୍ରକାରର ମନ୍ଦିର ରହିବ ନାହିଁ। ସେ ହେଉଛନ୍ତି ଆମ ଆଞ୍ଚଳିକର ସେ ଦେବତୁଲ୍ୟ, ଯିଏ ଯାହା ମାନସିକ କରନ୍ତି ତା ସେ ପୂରଣ କରନ୍ତି। ଯାନିଯାତ୍ରାଠୁ ଆରମ୍ଭ କରିକି ଛୁଆପିଲାଠୁ ତାଙ୍କର ପୁଅ ଝିଅଠୁ ଯେକୌଣସି କାମ ସେ ଜାଗାକୁ ଯାଇ ଯାହା ମାନସିକ କରିକି କରନ୍ତି ଏବଂ ଗୁଆ ବସନ୍ତି, ସେ ଆମର ଖରାଖିଆ ମହାଦେବ ତାହା ପୂରଣ କରନ୍ତି। ଏବଂ ଯେତେବେଳେ ତାଙ୍କର ପୂରଣ ହୁଏ ସେ ଯାଇକି ସେଠି ଠାକୁରଙ୍କ ଘରେ ପୁଣି ପହଞ୍ଚି ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଦେବତା ସେଇ ଜାଗାରେ ବସିଲେ ଆମକୁ ଅନେକମାନେ ଶାନ୍ତି ମିଳେ, ଯିଏ ବି ସେଇ ଜାଗାକୁ ଆସିଛି ମନସ୍କାମନା ତା'ର ନିଶ୍ଚିନ୍ତ ମାନେ ପୂର୍ଣ୍ଣ ହୋଇଛି, ଯାହା ବି ସେଇ ଠାକୁରଙ୍କୁ ଆମର ମାନେ ମାଗାଯାଇଛି ନିଶ୍ଚିନ୍ତ ତା'ର ସେଇଟା ମାନେ ପୂର୍ଣ୍ଣ ହୋଇଛି। ବି ଦୁଇ କାରଣ ହେଲା, ସେଇ ଜାଗାରେ ମନ୍ଦିର ହୋଇପାରିବ ନାହିଁ, ରାଜାଙ୍କୁ ଯେହେତୁ ମାନେ ସ୍ୱପ୍ନ ଦେଶ ହୋଇଥିଲା ସେଇ ସକାଶେ ମନ୍ଦିର ହୋଇପାରିବ ନାହିଁ ସେ ଜାଗାରେ। ସେହି ଦିନଠାରୁ ମହାଦେବ ଏଠି ଖରାଖିଆ ମହାଦେବ ରୂପେ ପୂଜା ପାଉଛନ୍ତି ଏବଂ ତାଙ୍କ ମୁଣ୍ଡ ଉପରେ କୌଣସି ପ୍ରକାରର ମନ୍ଦିର ନାହିଁ। ପ୍ରଭୁ ଅନେକ ଲୋକଙ୍କୁ ରୋଗରୁ ଭଲ କରିଛନ୍ତି। ବଡ଼ମ୍ବା ଅଞ୍ଚଳରେ ଖରାଖିଆ ମହାଦେବଙ୍କର ଅନେକ ନାଁ ମଧ୍ୟ ରହିଛି। ଏହି ମହାଦେବକୁ ଦର୍ଶନ କରିବା ପାଇଁ କେବଳ ବଡ଼ମ୍ବା ନୁହେଁ, ବଡ଼ମ୍ବା ବ୍ୟତୀତ ଅନ୍ୟ ଅଞ୍ଚଳମାନଙ୍କରୁ ମଧ୍ୟ ଏଠି ଭକ୍ତମାନଙ୍କର ବା ଦର୍ଶନାର୍ଥୀମାନଙ୍କର ସବୁବେଳେ ଭିଡ଼ ଜମେ। କିନ୍ତୁ ଏଠାକାର ପରିବେଶ ଏବଂ ମନ୍ଦିରର ଯେଉଁ ଚାରି ଚତୁଃପାର୍ଶ୍ୱ ରହିଛି, ବିକାଶମୂଳକ କାର୍ଯ୍ୟ କିଛି ହେଉନଥିବାରୁ ସ୍ଥାନୀୟ ଅଞ୍ଚଳରେ କ୍ଷୋଭ ପ୍ରକାଶ ପାଇଛି। ବଡ଼ମ୍ବାରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।